ଡମଳ ହୋଇ ଗାଁର ନେତ୍ରାନନ୍ଦ ପ୍ରଧାନଙ୍କର ଅନିୟମିତ ଭାବେ ଚାଲୁଥିବା କ୍ରସର ଯୋଗୁଁ ଯେଉଁ ପଲ୍ୟୁସନ୍ ହେଉଥିଲା ସେ ପଲ୍ୟୁସନ୍ରେ କଲେଜ ଯିବା ଆସିବାରେ ଅସୁବିଧା ହେଉଥିଲା ଏବଂ ତାଙ୍କର ଧାନ ଚାଷ ବାଇଗଣ ଚାଷ ଏଗୁଡ଼ାକର ମଧ୍ୟ ସେମାନଙ୍କର ସବୁବେଳେ ଅସୁବିଧା ହେଉଥିଲା। ଖୁସି କ'ଣ କି ପଲ୍ୟୁସନ୍ ତ ପୁରା କମିଯିବ ନା ଏରିଆରୁ, ତାପରେ ପ୍ରଶାସନ ସାହାଯ୍ୟ ଯୋଗୁଁ ହିଁ ଆମର କ୍ରସର ଏଠି ବନ୍ଦ ହୋଇଛି। ତା'ପରେ ମ୍ୟାଡ଼ାମ ନିତୁ ଭଣି ଯେଉଁ ଆସିଥିଲେ ସେ ତାଙ୍କର ସହଯୋଗ ଯୋଗୁଁ ହିଁ କିଛିଟା ବି ଏଠି ପ୍ରଭାବ ପଡ଼ିଛି। ସେ ନ ଆସିଥିଲେ କିଛି ବି ହେଇପାରିନଥାନ୍ତା। ତାକୁ ବି କମ୍ପ୍ଲେନ୍ କରିଥିଲୁ, ସେ ବି ନେଇକି ପ୍ରଶାସନ ଆଗରେ କମ୍ପ୍ଲେନ୍ ଦେଇଛନ୍ତି। ତା'ପରେ ଫସଲ ପନିପରିବା ଯେଉଁ ଯାହା ବି ଲୋକଙ୍କର ଫସଲ ହେଉଥିଲା ସେଟା କମିଯାଇଥିଲା, ଏବେ ତ ନିଶ୍ଚିନ୍ତ ଆଗ ବି ବହୁତ ବଢ଼ିଆ ହେବ। ଆଉ ଗାଡ଼ି ଯାଇପାରୁନଥିଲା, କିଛି ବି ପ୍ରସରର ଡଷ୍ଟ ଯୋଗୁଁ ଆଖିରେ ଇଫେକ୍ଟ ପଡ଼ୁଥିଲା, ସେ କିଛି ବି ପ୍ରୋବ୍ଲେମ୍ ହେବନି ସେଥିପ୍ରତି। ଏକା ନେତ୍ରାନନ୍ଦ ପ୍ରଧାନଙ୍କର ଏ ଅସୁବିଧା ନଥିଲା, ତାଙ୍କ ସହିତ 5ଟି ପଞ୍ଚାୟତର ଲୋକ ମଧ୍ୟ ଏହି ଅସୁବିଧାର ସମ୍ମୁଖୀନ ହେଉଥିଲେ। ଅନିୟମିତ ଭାବେ ଚାଲୁଥିବା କର୍ସରରୁ ଯେଉଁ ପଲ୍ୟୁସନ୍ ହେଉଛି ତା'ର ମଧ୍ୟ କୁପ୍ରଭାବ ଗାଁମାନଙ୍କରେ ପଡ଼ୁଥିଲା ଏବଂ ଚାଷବାସରେ ମଧ୍ୟ ପଡ଼ୁଥିଲା। ତ ଏହାର ଆମେ କଲ୍ ଟୁ ଆକ୍ସନ୍ ପଲ୍ୟୁସନ୍ କଣ୍ଟ୍ରୋଲ୍ ବୋର୍ଡ଼ ଇଞ୍ଜିନିୟର ଶ୍ରୀନିବାସଙ୍କୁ କମ୍ପ୍ଲେନ୍ ଦେଇଥିଲୁ ଏବଂ ସେ କମ୍ପ୍ଲେନ୍ ଦେଲା ପରେ ରିସେଣ୍ଟ ଏବେ ଯାଇକି ତାଙ୍କର କେତେ ଗୁଡ଼େ କର୍ସର ମଧ୍ୟ ସିଲ୍ କରିଦେଇଛନ୍ତି। କାଲି ପୁଣି କାର୍ଯ୍ୟକ୍ରମ ଆରମ୍ଭ ହେବ, କାର୍ଯ୍ୟକ୍ରମ ବନ୍ଦ ହେଲାନି। କାଲି ଯେଉଁ 17ଟା କରିଥିଲୁ ଆଜି 2ଟା କରିଛୁ, 19ଟା କରିଛୁ, ଆଉ ବାକି 105ଟା କ'ଣ ଅଛି ସେଇଟାକୁ କରିବୁ। ସାର୍ ଆମର ଯେତେ ସବୁ କର୍ସର ସେ ଲାଇନ୍ରେ ଅଛି ସବୁଯାକ ସିଲ୍ ହେବ? ନାଇଁ, ରୋଡ୍ ସାଇଡ୍ ଆମର ଗୋଟେ ନର୍ମ ଅଛି ଷ୍ଟୋନ୍ କ୍ରସର୍ର, କୌଣସି ନ୍ୟାସନାଲ୍ ହାଇୱେ ଆଉ ଷ୍ଟେଟ୍ ହାଇୱେରୁ ଆପଣଙ୍କର 200 ମିଟର ଭିତରେ କୌଣସି କ୍ରସର୍ ହୋଇପାରିବ ନାହିଁ, ଭିଲେଜ୍ରୁ 500 ମିଟର ଭିତରେ କୌଣସି କ୍ରସର୍ ହୋଇପାରିବ ନାହିଁ। ତେଣୁ ଏହାକୁ ଯେଉଁମାନେ ଫୁଲଫିଲ୍ କରୁନାହାନ୍ତି ସେମାନଙ୍କୁ ଆମେ କ୍ଲୋଜର୍ ଦେଇଛୁ। ଯେଉଁମାନେ ଏଟାକୁ ଫୁଲଫିଲ୍ କରୁଛନ୍ତି ସାଇଟିଂ କ୍ରାଇଟେରିଆ ସେମାନଙ୍କୁ ଆମେ କ୍ଲୋଜର୍ ଦେଇନୁ, ସେମାନଙ୍କୁ ଆମେ ପଲ୍ୟୁସନ୍ କଣ୍ଟ୍ରୋଲ୍ ମେଜର୍ସ ନେବାକୁ କହିଛୁ। ଆଖପାଖ ଗାଁକୁ ମଧ୍ୟ ଯାଇକି ଆମେ ଦେଖିଥିଲୁ, ତ ସେ ଗାଁର ଲୋକମାନେ ବହୁତ ଖୁସି, ସେମାନେ ମଧ୍ୟ ଆମକୁ ଧନ୍ୟବାଦ ଜଣାଇଲେ। ତ ଏବେ ସେମାନେ ବହୁତ ଖୁସିରେ କହୁଛନ୍ତି ଯେ ଆମେ ସ୍କୁଲ କଲେଜ ଯିବା ଆମ ପିଲାମାନଙ୍କର ଭଲ ସୁବିଧା ହୋଇଗଲା ଏବଂ ଆମେ ଚାଷବାସରେ ମଧ୍ୟ ବୋଧେ ଉପକୃତ ହେବୁ, ଏମିତି ସମସ୍ତେ ଖୁସିରେ ଆମ ସାଙ୍ଗରେ ଡିସ୍କସନ୍ କଲେ। ମୁଁ ନିତୁ ଚାଖିଆ, ଗାଁ ପଟିଆ, ଜିଲ୍ଲା ଖୋର୍ଦ୍ଧା, ଓଡ଼ିଶାରୁ ଇଣ୍ଡିଆ ଅନହର୍ ପାଇଁ।